ଦୁଆସାରି ଯୋଡ଼ିଏ ବସ ପକ୍ଷୀ ଶିକାର କରିବାକୁ ଭାଣୁ ଆସିଛି ମନ ଆଜ୍ଞା ଇଏ ମନ ଶିକାରୀ ଦେଖିଲା ଦୁଆସାରି ବସିଛି ଢଙ୍ଗରେ ବସିଛନ୍ତି ରେ ଶୁଆ ସାରି କୀର୍ତ୍ତନ ସେ ବୋଲନ୍ତି ଯେ ଶୁଆ ସାରି ବସିଛନ୍ତି ଡାକି ଦିଅନ୍ତି ଆରେ କୂଳ ଆରେ ଇଏ ଶୁଆ ସାରି କେମିତି ବସିଛନ୍ତି ଦେଖିଏ ଶୁଆ ଆଉ ତେଣୁ ବୃନ୍ଦାବନ ବିଳାସିନୀ ଆମାଦେ ବୃନ୍ଦାବନ ବିଳାସିନୀ ରାଇ ଆମାଦେ କହିବାର କଥା ହେଲା ଆମେ ସେଇ ଗୁରୁମାନଙ୍କୁ ଶୁକ ବୋଲେ କୃଷ୍ଣ ବୋଲେ କୃଷ୍ଣ ନବ କାଦମ୍ବିନୀ ନୂଆ ମେଘଲା ନୂଆ ମେଘଟା କଣ ସୁନ୍ଦର ଦେଖାଯାଏ କଳା ମେଘଟା କଳା ମେଘ କଳରେ ସୁନ୍ଦର ଦେଖାଯାଏ ସଚେତ ମାରେ ଯୋଉ ସୁତ ବୋଲେ କୃଷ୍ଣ ଜଗତେ ଗୁରୁ ମନ ସବରା ଆଣିଛି କାଣ୍ଡିଆ